ପ୍ରଥମେ ଚିଙ୍ଗୁଡ଼ିଟିକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ଆମେ ମ୍ୟାରିନେଟ୍ କରିନେବା 15 ମିନିଟ୍। ତାପରେ କଡ଼େଇରେ ତେଲ ଭଲ ଭାବରେ ଗରମ କରି ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା, ପୁରା କଡ଼ା କଡ଼ା କରି ଭାଜି ନେବା। ତାପରେ ସେହି କଡ଼େଇରେ ତେଲ ଗରମ କରି ଆମେ କାଟି ଗୋଟେ ଟମାଟୋ ଦେଇଦେବା। ଟମାଟୋଟି ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ପିଆଜ ଅଦା ରସୁଣ ପେଷ୍ଟ। ଏବେ ଗୁଣ୍ଡ ମସଲାରେ ନେଇଯିବା ହଳଦୀ, ଲୁଣ, ଧନିଆ, ଜିରା, ଲଙ୍କା, କସ୍ତୁରୀ ମେଥି, କାଶ୍ମୀରୀ ଲଙ୍କା ପାଉଡ଼ର, ଚିକେନ୍ ପାଉଡ଼ର। ଏବେ ସେଥିରେ ଟିକେ ପାଣି ଦେଇ ମସଲାରେ ଆମେ ସବୁଗୁଡ଼ିକୁ ଏକା ସାଙ୍ଗରେ ମିଶାଇ ନେବା ଓ କଷି ନେବା। ଆଉ ଟିକେ ପାଣି ଦେଇ ଆମେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି। ମସଲାଟି ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ଏବେ ଦେଇଦେବା ଭାଜି ରଖିଥିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟିକୁ ଭଲ ଭାବରେ କଷି ସେଥିରେ ଆମେ ପାଣି ଆଡ଼୍ କରି ନେବା। ଲାଷ୍ଟରେ ଦେଇଦେବା କିଛି ଧନିଆ ପତ୍ର ଓ ଗରମ ମସଲା। ଏବେ ତରକାରୀଟି ଖାଇବା ପାଇଁ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ଢାଳି ଆମେ ତରକାରୀଟିକୁ ସର୍ଭ କରିନେବା।